ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା ହିଁ କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ବଲିଉଡ ଚଳଚ୍ଚିତ୍ର ମାଞ୍ଝି, ଏହି ଚଳଚ୍ଚିତ୍ରରେ ଗୋଟେ ସୁନ୍ଦର ଡାଇଲଗ ଥିଲା ଯେ ଭଗବାନଙ୍କ ଭରସାରେ ବସ ନାହିଁ, କିଏ ଜାଣେ ଭଗବାନ ତୁମ ଭରସାରେ ବସିଥିବେ। ସଫଳତାର ଆଧାର ହେଉଛି ସକାରାତ୍ମକ ଚିନ୍ତାଧାରା ଓ ନିରନ୍ତର ପ୍ରଚେଷ୍ଟା। ପରିଶ୍ରମ ଏତେ ନିରବତାର ସହ କର ଯେ ତୁମ ସଫଳତା କୋଳାହଳ ସୃଷ୍ଟି କରିବ। ସଫଳ ହେବାକୁ ହେଲେ ଏକା ଏକା ଆଗେଇବାକୁ ହୁଏ। ଯେତେବେଳେ ଆମେ ସଫଳ ହେଉ, ସେତେବେଳେ ଲୋକେ ଆପେ ଆପେ ଆମ ପଛରେ ଆସନ୍ତି। ଭାଗ୍ୟରେଖା ଉପରେ ବିଶ୍ୱାସ କରିବା ଛାଡ଼ିଦିଅ। ଯେତେବେଳେ ଲୋକେ ବଦଳି ଯାଆନ୍ତି, ସେତେବେଳେ ଭାଗ୍ୟରେଖା ବା କି ଜିନିଷ? ସମସ୍ୟା ତ ସମସ୍ତେ ସୃଷ୍ଟି କରିପାରିବେ, ହେଲେ ସମାଧାନ କରିବା ଲୋକ କମ୍। ତେଣୁ ସମସ୍ୟା ନୁହଁ, ନିଜେ ଜଣେ ସମାଧାନର ମାଧ୍ୟମ ହୁଅ। ଯେଉଁମାନଙ୍କୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ, ସେମାନଙ୍କୁ ରାତି ଛୋଟ ଲାଗେ। ଆଉ ଯେଉଁମାନଙ୍କୁ ସ୍ୱପ୍ନ ସାକାର କରିବାକୁ ଭଲ ଲାଗେ, ସେମାନଙ୍କୁ ଦିନ ଛୋଟ ଲାଗେ। ତୁମେ ତୁମ ଭବିଷ୍ୟତ ବଦଳେଇ ପାରିବ ନାହିଁ, କିନ୍ତୁ ନିଜ ଅଭ୍ୟାସ ବଦଳେଇ ପାରିବ ଆଉ ତାହା ନିଶ୍ଚୟ ତୁମ ଭବିଷ୍ୟତ ବଦଳେଇ ଦେବ। ଗୋଟିଏ ସ୍ୱପ୍ନ ଭାଙ୍ଗିଯିବା ପରେ ଆଉ ଗୋଟେ ସ୍ୱପ୍ନ ଦେଖିବାକୁ ସାହସ କରିବାକୁ ହିଁ ଜୀବନ ବୋଲି କହନ୍ତି। ଶୋଇଥିବା ବେଳେ ଦେଖୁଥିବା ସ୍ୱପ୍ନ କେବେ ସଫଳ ହୁଏ ନାହିଁ। ସେହି ସ୍ୱପ୍ନ ସଫଳ ହୁଏ ଯେଉଁ ସ୍ୱପ୍ନ ତୁମକୁ ଶୋଇବାକୁ ଦିଏ ନାହିଁ। ସତ୍ୟ ପଥରେ ଅସୁବିଧା ଅଛି, କିନ୍ତୁ ପରାଜୟ ନାହିଁ। ମିଥ୍ୟା ପଥରେ ସବୁ ସୁବିଧା, ହେଲେ ବିଜୟର ଆତ୍ମତୃପ୍ତି ନାହିଁ। ଯେଉଁଠି ଆତ୍ମତୃପ୍ତି ନାହିଁ, ସେଠି ବିଜୟ କାହିଁ? ଦୁନିଆର ସବୁଠୁ ବଡ଼ ରୋଗ କ'ଣ ଜାଣନ୍ତି? ଯେ ଲୋକେ କ'ଣ କହିବେ। ନା ଦିଅନ୍ତି, ନା ନିଅନ୍ତି, ନା ଅନ୍ୟ କାହାକୁ ବୁଝନ୍ତି, ତଥାପି ଲୋକେ ଦୁନିଆକୁ ଡରନ୍ତି। ତୁମେ ଯଦି ଆରମ୍ଭ କରିବା ପାଇଁ ସାହସ ରଖ, ତେବେ ତୁମେ ହିଁ ସଫଳ ହେବାକୁ ହକଦାର। ସଂଘର୍ଷ ବେଳେ ବ୍ୟକ୍ତି ଏକା ଥାଏ, କିନ୍ତୁ ସଫଳ ହେବା ପରେ ଦୁନିଆ ତା ସହିତ ଥାଏ। ଯେଉଁମାନଙ୍କୁ ନ ବୁଝିପାରି ଦୁନିଆ ହସେ, ସେହିମାନେ ହିଁ ଇତିହାସ ରଚନା କରନ୍ତି। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତି ଦ୍ୱାରା ଦୁନିଆ ବଦଳେଇ ପାରେ, କିନ୍ତୁ ଅସଫଳ ବ୍ୟକ୍ତି ଦୁନିଆ ଭୟରେ ନିଜ ନିଷ୍ପତ୍ତି ବଦଳେଇ ଦେଇଥାଏ। ଯଦି ମଣିଷ ନିଜର ଭୁଲରୁ ଶିଖିବାକୁ ଚାହିଁବ, ତେବେ 100 ଜନ୍ମ ବି ତାକୁ କମ୍ ପଡ଼ିଯିବ। ଏଣୁ ଅନ୍ୟର ଭୁଲରୁ ଆମ ନିଜକୁ ସୁଧାରିବା ବୁଦ୍ଧିମାନ ବ୍ୟକ୍ତିର ଲକ୍ଷଣ। ମିଥ୍ୟା ପ୍ରତିଷ୍ଠାର ପକ୍ଷୀ ହିଁ ବେଶୀ ଫଡ଼ଫଡ଼ ହୁଏ। ସଫଳତାର ଇଗଲ ତ ଉଡ଼ିବା ବେଳେ ବି ବେଶ୍ ନୀରବ। କଳ୍ପନା କରିବା ପରେ ତା ଉପରେ କାମ କରିବା ଜରୁରୀ। ସିଢ଼ିକୁ ଚାହିଁ ରହିଲେ କିଛି ହବନି, ଚଢ଼ିଲେ ହିଁ ଉପରେ ପହଞ୍ଚି ପାରିବ। ସମସ୍ୟାର ସାମ୍ନା କର, କେବେ ବି ଡରନି, ତେବେ ଯାଇ ସମାଧାନ କରିପାରିବ। ନଚେତ୍ ଜୀବନ ସାରା ସମସ୍ୟାକୁ ଡରି ଲୁଚୁଥିବ ସିନା, ହେଲେ ସମସ୍ୟା ତୁମ ପିଛା ଛାଡ଼ିବ ନାହିଁ। ସୌନ୍ଦର୍ଯ୍ୟ ଓ ଭଲପଣ ଆମେ ଦୁନିଆରେ ଯେତେ ଖୋଜିଲେ କ'ଣ ହବ? ଯେତେବେଳେ ଯାଏ ତାହା ଆମ ଭିତରେ ନାହିଁ, ତାହା ଆମେ କୋଉଠି ବି ପାଇବା ନାହିଁ। ଆମେ ମଣିଷମାନେ ହିଁ ବିଶ୍ୱାସ ରଖୁ ଯେ ଜଣେ ବା କ'ଣ କରିପାରିବ, କିନ୍ତୁ ଦେଖ ସୂର୍ଯ୍ୟ, ସେ ତ ପୁଣି ଏକା ଏକା ଚମକୁଛି। ବାର ବାର ଅସଫଳ ଯୋଗୁଁ ଭାଙ୍ଗି ପଡ଼ିବା ଅନୁଚିତ, କାରଣ ବେଳେବେଳେ ଚାବି ପେନ୍ଥାର ଶେଷ ଚାବିରେ ହିଁ ତାଲା ଖୋଲିଥାଏ। ସମୟ ତୁମର। ତୁମେ ଚାହିଁଲେ ସଠିକ୍ ବିନିଯୋଗ କରିପାର, ଚାହିଁଲେ ଶୋଇ ଶୋଇ ବିତେଇ ପାର। ଦୁନିଆ ତୁମ ଉଦାହରଣ ଦେଇ ବଦଳି ଚାଲିବ, କିନ୍ତୁ ତୁମ ମତରେ ନୁହଁ। ଯେତେବେଳେ ତୁମେ ଅଧିକ ଦୁର୍ବଳ ହେଉଥିବା ଅବସ୍ଥାରେ ମଧ୍ୟ ହସିପାରିବ, ମନେ ରଖ, ସେତେବେଳେ ତୁମକୁ କେହି କେବେ ଭାଙ୍ଗି ପାରିବ ନାହିଁ।